Good morning friend. ମୁଁ ଏଥିରେ ସୋରିଷ ତେଲ ଟିକେ ଦେଇକିରି, ପିଆଜ ଦେଇ, ଧନିଆ ପତ୍ର ଦେଇଛି ଏବଂ ଧନିଆ ପତ୍ର ଦେଲା ପରେ ତାକୁ ଟିକେ ଭାଜି ଦେଉଛି। ଭାଜିଲା ପରେ ସେଥିରେ ମୁଁ ମସଲା ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଜିରା ପାଉଡ଼ର, ଗରମ ମସଲା, ଏଭାରେଷ୍ଟ ମିଟ୍ ମସଲା, ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏ ସମସ୍ତ ଗୁଣ୍ଡକୁ ଦେଇ ଲୁଣ ଦେଇ ଭାଜି ଦେଉଛି। ଲୁଣ ଦେଲେ କ'ଣ କି ମସଲାଟା ଲାଗିବନି। ତାପରେ ଟମାଟର ଦେଲି। ଟମାଟର ଦେଲା ପରେ ଆଳୁ ଦେଇକିରି କଷିଦେଲି। ସେ ମସଲାକୁ ଭଲରେ କଷିଲା ପରେ ତାକୁ ଟିକେ ଗରମ ପାଣି ଦେଇକି ତାପରେ ଗାଜର ଟିକେ ଦେଲି। ଗାଜର ଦେଲା ପରେ ଗାଜରକୁ ଦେଇକିରି ଭାଜିଦେଲି ଟିକେ। ଭାଜିଲା ପରେ ଛନାକୁ ଛାଣି ଦେଇଥିଲି ଆଗରୁ, ସେ ଛାଣିଲା କୋବିକୁ ଦେଲି। କୋବିକୁ ଦେଇକିରି ଭାଜିଦେଲି। ଭାଜିଦେଲା ପରେ ଟିକେ ଢାଙ୍କିଦେଲି। ଢାଙ୍କିଲା ପରେ ଅନ୍ୟ କାମ ଯେଉଁଗୁଡ଼ା ଟିକେ ଟିକେ ଥିଲା, ସେଇଟା କରୁଥିଲି ମୁଁ। ସେ ଭିତରେ ପୁଣି ଆସିକିରି ଦେଖିଲି ଏବଂ ମିଟ୍ ମସଲା ଟିକେ ଦେଇଦେଲି, ଏଭରେଷ୍ଟର ମିଟ୍ ମସଲା। ମିଟ୍ ମସଲା ଦେଇ ଟିକେ ଭାଜିଦେଲି। ଭାଜିଲା ପରେ ପନିର ଗୁଡ଼ାକୁ ଦେଇଦେଲି। ପନିରକୁ ଦେଲା ପରେ ତାକୁ ଆଉ ଥରେ ଘାଣ୍ଟି ଦେଲି ଏବଂ ଘାଣ୍ଟିକି କଢ଼େଇରେ ଟିକେ ଅମୁଲ ପାଣି ଦେଇ ତାକୁ ଢାଙ୍କିଦେଲି। ଢାଙ୍କିଲା ପରେ ପୁଣି ଆଉ ଟିକେ ଦେଖିଲି ହେଲାଣି ନାହିଁ। ତାପରେ ଧନିଆ ପତ୍ର ଟିକେ, ଲଙ୍କା ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆମର ଏବେ ଫୁଟିଲା ପରେ ଆମ ତରକାରୀ ରେଡ଼ି।